ଯଦି ଆପଣମାନେ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କରୁଛନ୍ତି କିମ୍ବା ଟ୍ରାଫିକ୍ ପୋଲିସକୁ ଦେଖିକି ନ ଅଟକି ସ୍ପିଡ଼ରେ ଚାଲି ଯାଉଛନ୍ତି ତାହେଲେ ସେମାନେ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ରୁ ଚାଲାଣଟି କାଟି ଦେଇଥାନ୍ତି। ଯଦି ଆପଣଙ୍କର ଚାଲାଣଟି କଟିଛି କି ନାହିଁ ତାହା କିପରି ଚେକ୍ କରିପାରିବେ ଏବଂ ଯଦି ଆପଣଙ୍କର ଚାଲାଣଟି କଟିଯାଇଛି ତାହେଲେ ଆପଣମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ତାକୁ କିପରି ପେମେଣ୍ଟ କରିପାରିବେ ତାହାର ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଡେନ୍ଙ୍କ ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜର୍କୁ ଓପନ୍ କରନ୍ତୁ, ତାପରେ ଏଠାରେ ଆପଣ ଇ ଚାଲାଣ ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ ପ୍ରଥମେ ଆସିଯିବ ଇ ଚାଲାଣ ଷ୍ଟାଟସ୍ ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ, ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ ଆପଣ ଚାଲାଣ ନମ୍ବର, ଭେହିକିଲ୍ ନମ୍ବର କିମ୍ବା ଡିଏଲ୍ ନମ୍ବର ଦ୍ୱାରା ଆପଣ ଚାଲାଣକୁ ସର୍ଚ୍ଚ କରିପାରିବେ। ମୁଁ ଏଠାରେ ଚାଲାଣ ନମ୍ବରକୁ ସିଲେକ୍ଟ କରିଦେଉଛି। ଯେତେବେଳେ ଆପଣଙ୍କ ଚାଲାଣ କଟିଥିବ ସେତେବେଳେ ଆପଣଙ୍କ ମୋବାଇଲରେ ଏହିପରି ଗୋଟିଏ SMS ଆସିଥିବ, ଏଠାରେ ଚାଲାଣ ନମ୍ବର ଥିବ, ଆପଣ ଏହି ଚାଲାଣ ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ମୁଁ ଏଠାରେ ଟାଇପ୍ କରିଦେଉଛି। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ଟି ଶୋ କରୁଛି ଏହାକୁ ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ଗେଟ୍ ଡିଟେଲ୍ସ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠାରେ ଚାଲାଣର ଡିଟେଲ୍ସ ଶୋ କରିବ। ଦେଖନ୍ତୁ ଏଠାରେ ଆମାଉଣ୍ଟରେ କେତେ ଟଙ୍କା ଆପଣଙ୍କର ଚାଲାଣ କଟିଛି ଏଠାରେ ଶୋ କରିବ ଏବଂ ଦେଖନ୍ତୁ ଏଠାରେ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି। ଆପଣ ଏଠାରେ କ୍ଲିକ୍ କରିକି ଚାଲାଣର ଡିଟେଲ୍ସ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ ଏଠାରେ ଚାଲାଣର ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ ଏଠାରେ ହେଲମେଟ୍ ନ ପିନ୍ଧିଥିବାରୁ 1000 ଟଙ୍କା ଫାଇନ୍ କଟାଯାଇଛି ଏବଂ ଏଠାରେ ଗୋଟିଏ ବାଇକ୍ରେ 2 ଜଣରୁ ଅଧିକ ବସିଥିବାରୁ ଏଠାରେ 1000 ଟଙ୍କା ଫାଇନ୍ କଟାଯାଇଛି। ଏବଂ ଏଠାରେ ଦେଖନ୍ତୁ ଟ୍ରାଫିକ୍ ପୋଲିସକୁ ଦେଖି ନ ଅଟକି ସ୍ପିଡ଼ରେ ଚାଲିଯାଇଥିବାରୁ 2000 ଟଙ୍କା ଫାଇନ୍ କଟାଯାଇଛି। ଏହିପରି ଭାବରେ ଟୋଟାଲ 4000 ଟଙ୍କା ଫାଇନ୍ ପଡ଼ିଯାଇଛି। ଏଠାରେ ଆପଣ ପେ ନାଓରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ, ସେହି OTPକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ପେମେଣ୍ଟ ଗେଟୱେରେ IFMS ଏହାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଟିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠାରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଡେବିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟ କରିପାରିବେ। ମୁଁ ଏଠାରେ ନେଟ୍ ବ୍ୟାଙ୍କିଂକୁ ସିଲେକ୍ଟ କରିଦେଉଛି। ଆପଣଙ୍କ ଯେଉଁ ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ ଅଛି ଆପଣ ସେହି ବ୍ୟାଙ୍କକୁ ସିଲେକ୍ଟ କରିପାରିବେ। ମୁଁ ଷ୍ଟେଟ୍ ବ୍ୟାଙ୍କକୁ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଟିକ୍ କରିକି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣଙ୍କ ନେଟ୍ ବ୍ୟାଙ୍କିଂର ୟୁଜର୍ ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ନେଟ୍ ବ୍ୟାଙ୍କିଂର ପାସୱାର୍ଡକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆଉ ଥରେ କନଫର୍ମରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ, ସେହି OTPକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ କନଫର୍ମରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ପେମେଣ୍ଟଟି ସକ୍ସେସ୍ ହୋଇଯାଇଛି। ଏଠାରେ ଆପଣ 60 ସେକେଣ୍ଡ ୱେଟ୍ କରନ୍ତୁ। 60 ସେକେଣ୍ଡ ପରେ ୱେବସାଇଟ୍ଟି ଅଟୋମେଟିକ୍ ରିଡାଇରେକ୍ଟ ହୋଇଯିବ। ବର୍ତ୍ତମାନ ଏଠାରେ ଆପଣ ଚାଲାଣକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଏଠାରେ ଆପଣ 30 ସେକେଣ୍ଡ ୱେଟ୍ କରନ୍ତୁ। ଦେଖନ୍ତୁ ଯଦି ଆପଣଙ୍କର ଏହିପରି ଏରର୍ ଶୋ କରୁଛି ତାହେଲେ ଆପଣ 24 ଘଣ୍ଟା ୱେଟ୍ କରନ୍ତୁ। 24 ଘଣ୍ଟା ପରେ ଆପଣ ଏହି ୱେବସାଇଟ୍କୁ ଆଉଥରେ ଓପନ୍ କରିନିଅନ୍ତୁ। ତାପରେ ଏଠାରେ ଆପଣ ଚାଲାଣ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ଟି ଶୋ କରୁଛି ଏହାକୁ ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠାରେ ଚାଲାଣଟି ସକ୍ସେସ୍ ହୋଇଯାଇଛି। ଦେଖନ୍ତୁ ଏଠାରେ ଷ୍ଟାଟସ୍ରେ କ୍ୟାସ୍ ଶୋ କରୁଛି ଏବଂ ଏଠାରେ ପେମେଣ୍ଟ ସୋର୍ସରେ ଅନଲାଇନ୍ ଶୋ କରୁଛି। ଯଦି ଆପଣ ଯେଉଁ ପେମେଣ୍ଟଟି କରିଛନ୍ତି ତାହାର ରିସିପ୍ଟକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠାରେ ରିସିପ୍ଟଟି ଆସିଯାଇଛି, ଆପଣ ଏହାକୁ ପ୍ରିଣ୍ଟଆଉଟ୍ କରିକି ରଖିନିଅନ୍ତୁ। ଦେଖନ୍ତୁ ଏଠାରେ ଆପଣ କେଉଁ ଡେଟ୍ ଏବଂ ଟାଇମ୍ରେ ପେମେଣ୍ଟ କରିଛନ୍ତି ଏଠାରେ ଡିଟେଲ୍ ଶୋ କରୁଛି ଏବଂ ଆପଣ କେତେ ଟଙ୍କା ପେମେଣ୍ଟ କରିଛନ୍ତି ଏଠାରେ ଶୋ କରୁଛି। ମୁଁ ଏହାକୁ ସେଭ୍ ଏଜ୍ PDF କରିକି ରଖିଦେଉଛି, ଆପଣ ଏହାକୁ ପ୍ରିଣ୍ଟଆଉଟ୍ କରିକି ରଖିନିଅନ୍ତୁ। ଏହିପରି ଭାବରେ ଆପଣ ଏହି ଚାଲାଣଟି ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।